ବନ୍ଧୁତା ଏକ ବ୍ୟାପକ ଶବ୍ଦ। ଜଣେ ଯଦି ଅନ୍ୟର ଦୁଃଖରେ ତା ପାଖରେ ପହଞ୍ଚିଯାଏ ଏବଂ ଅନ୍ୟର ସୁଖରେ ସେ ନିଜକୁ ମଧ୍ୟ ଖୁସି ମନେ କରେ, ସେ ହେଉଛି ପ୍ରକୃତ ବନ୍ଧୁ। ଅନ୍ୟର ଅସହାୟ ସମୟରେ, ଦୁଃଖ ସମୟରେ ଯେ ତା ପାଖରେ ପହଞ୍ଚିଯାଏ, ସେ ହିଁ ବନ୍ଧୁ ପଦବାଚ୍ୟ। ମାତ୍ର ଆଜିର ବନ୍ଧୁତା ସ୍ୱାର୍ଥକୁ କବଳିତ କରି ରଖିଛି। ସମସ୍ତେ ଦେଖୁଛନ୍ତି ବନ୍ଧୁତା ଭିତରେ ସ୍ୱାର୍ଥ କେତେ ପରିମାଣରେ ରହିପାରୁଛି। ଏହାଦ୍ୱାରା ବନ୍ଧୁତା ଯେଉଁ ଶବ୍ଦଟି, ତା'ର ବ୍ୟାପକତାରେ ହ୍ରାସ ଘଟୁଛି ଏବଂ ବନ୍ଧୁତା ଶବ୍ଦଟିରେ କାଳିମା ଘୋଟିଯାଉଛି। ତଥାପି ମଧ୍ୟ କିଛି ବନ୍ଧୁ ଆଜି ବି ଅଛନ୍ତି, ଯେଉଁମାନେ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କର ବନ୍ଧୁତାକୁ ବଜାୟ ରଖିପାରିଛନ୍ତି। ଯାହା ହେଉ, ଏହି ବନ୍ଧୁତା ଦିବସ ଉପଲକ୍ଷେ ଆମ ପରମ୍ପରା ପରିଷଦ ଏକ ଛୋଟିଆ କବିତା ଆସର ଆୟୋଜନ କରିଛି। ଆସନ୍ତୁ, ଆମେ ଏହି ପରିଷଦର କବିମାନଙ୍କଠୁ ଏହି ବନ୍ଧୁତା ସମ୍ପର୍କରେ କେତୋଟି କବିତା ଶୁଣିବା। ପ୍ରଥମେ ମୁଁ ଆମନ୍ତ୍ରଣ ଜଣାଉଛି ଦାମୋଦର ସାହୁ ମହୋଦୟଙ୍କୁ। ସେ ଜଣେ ସମାଜସେବୀ, ଆଦର୍ଶ ଶିକ୍ଷକ ଭାବରେ ସେ ଅବସର ନେଇସାରିଛନ୍ତି। ନୟାଗଡ଼ର ବନ୍ଧୁ ଭାବେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ ସେବା କାର୍ଯ୍ୟରେ ଦାମୋଦର ସାହୁ ସବୁଠି ସବୁ ପରିସ୍ଥିତିରେ ଥାଆନ୍ତି। ଏଇଭଳି ଏକ ବ୍ୟକ୍ତିତ୍ୱ କବିତା ଲେଖାରେ ମଧ୍ୟ ମଜ୍ଜି ରହିଛନ୍ତି। ଅବସର ନେବା ପରେ ସେ କବିତା ରଚନାକୁ ଆଦରି ନେଇଛନ୍ତି ଏବଂ କିଛି ବର୍ଷ ହେଲେ ମଧ୍ୟ ସେ ବହୁତ ଗୁଡ଼ିଏ କବିତା ରଚନା କରିସାରିଲେଣି। ଏଇ ନିକଟରେ ତାଙ୍କର ଏକ ପୁସ୍ତକ ମଧ୍ୟ ପ୍ରକାଶିତ ହେବାକୁ ଯାଉଛି। ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର କବିତା ପାଠ ପାଇଁ। ଶ୍ରୀଯୁକ୍ତ ଦାମୋଦର ସାହୁ ମହୋଦୟ। ଦିବ୍ୟ ଆତ୍ମନ ସମସ୍ତଙ୍କୁ ସପ୍ରିମ ପ୍ରଣାମ। ଏ କବିତା ଆସର ଯୋଜନା କରିଥିବାରୁ ପରମ୍ପରା ସମ୍ପାଦକ ଚିତ୍ତ ନିର୍ମଳ ସୂର୍ଯ୍ୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜିର ଏ ବନ୍ଧୁତା ଦିବସରେ ମୋର କବିତା ହେଉଛି ବନ୍ଧୁତା। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଭାଗବତରେ ଲେଖା ଅଛି। ତାପରେ ମୋର କବିତା ମୁଁ ଆରମ୍ଭ କରୁଛି। ବନ୍ଧୁତା ପ୍ରେମରେ ବାନ୍ଧି ହୋଇଗଲେ ଦୁଃଖ ସୁଖ ଯିବ ଭୁଲି, ପ୍ରଭୁଙ୍କ ସହିତ ବନ୍ଧୁତା କଲେ ଜଗତକୁ ଯିବ ଚାଲି, ଜଗତରୁ ଯିବ ଚାଲି। ନିବିଡ଼ ବନ୍ଧୁତା ଭୁଲିବାର ନୁହେଁ, ଆନନ୍ଦେ କଟିବ ଦିନ, ବନ୍ଧୁତ୍ୱର ମର୍ଯ୍ୟାଦାରେ ବୁଡ଼ି ରହି ଦୀନବନ୍ଧୁଠାରେ ମନ। ଭକ୍ତଗଣଙ୍କର ଭାବ ଡୋରିରେ ବନ୍ଧା ସ୍ୱୟଂ ନାରାୟଣ, ଭକ୍ତର ମନକୁ ଭୁଲାଇ ଦେଇଣ କାଟନ୍ତି ଭବ ବନ୍ଧନ। ପରକୁ ଆପଣା ମନେ କରନ୍ତି ବନ୍ଧୁତାରେ ବାନ୍ଧି ହୋଇ, ପୃଥିବୀକୁ ନିଜ ଘର ବୋଲି ଭାବେ ଭାବକୁ ସିଏ ଲଗାଇ, ଭାବକୁ ସିଏ ଲଗାଇ। ଆଜିକାଲି କିନ୍ତୁ ନିବିଡ଼ ବନ୍ଧୁତା ନଥାଏ ଆମ୍ଭ ମନରେ, ଧନ ଠକି ନେବା ଆଶାରେ ସର୍ବେ ଆବଦ୍ଧ ନ କଲି ବନ୍ଧୁତାରେ। ସେବା ପ୍ରେମ ଭାବ ବନ୍ଧନରେ ରହି ଯେକରେ ପ୍ରଭୁଙ୍କୁ ଧ୍ୟାନ, ଜଗବନ୍ଧୁତାକୁ ହୃଦୟରେ ଲଗାଇ କରିଥାନ୍ତି ଆଲିଙ୍ଗନ। ସମ୍ପଦ ସମୟେ ସର୍ବେ ଦେଖା ଦିଅନ୍ତି, ବିପଦରେ କେହି ନାହିଁ, ସଙ୍କଟରୁ ଯିଏ ରକ୍ଷା କରନ୍ତି ସେହି ତ ଜଗତ ସାଇଁ, ସେହି ତ ଜଗତ ସାଇଁ, ସେହି ତ ଜଗତ ସାଇଁ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଧନ୍ୟବାଦ କବି। ବନ୍ଧୁତା କିପରି ହେବା ଉଚିତ ସେ ସମ୍ପର୍କରେ ଆପଣ କିଞ୍ଚିତ ଆଭାସ ଦେଇଛନ୍ତି ଆପଣଙ୍କ କବିତାରେ। ବହୁତ ବହୁତ ଧନ୍ୟବାଦ। ରେଡ଼ି। ଆମର ପରବର୍ତ୍ତୀ କବି ହେଉଛନ୍ତି ପଦ୍ମନାଭ ପରିଡ଼ା ମହୋଦୟ। ଦକ୍ଷ ଇଞ୍ଜିନିୟର ଭାବରେ ସେ ଅବସର ଗ୍ରହଣ କଲା ପରେ ନାଟକ ରଚନା କ୍ଷେତ୍ରରେ, ନିର୍ଦ୍ଦେଶନା ଦେବା କ୍ଷେତ୍ରରେ, କବିତା ରଚନା କ୍ଷେତ୍ରରେ ସେ ନିଜର ସମୟକୁ ଅତିବାହିତ କରିଚାଲିଛନ୍ତି। ଅନେକ ପୁସ୍ତକ ତାଙ୍କର ପ୍ରକାଶିତ ହୋଇସାରିଲାଣି। ସେ ମହାଶୟ କିଛି କିଛି ଉପାଦେୟ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି, ଯେଉଁଥିରେ ସମାଜ ପାଇଁ, ବ୍ୟକ୍ତି ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି କିଛି ଉପଦେଶ ମଧ୍ୟ ରହିଅଛି। ଆଜିର ଏହି ବନ୍ଧୁତା ଦିବସର କବିତା ଆସରରେ ସେ ମହାଶୟ ଆମ ସହ ଉପସ୍ଥିତ ଅଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ଏହି ସମ୍ପର୍କିତ, ବନ୍ଧୁତା ସମ୍ପର୍କିତ ଗୋଟିଏ କବିତାକୁ। ଶ୍ରୀଯୁକ୍ତ ପଦ୍ମନାଭ ପରିଡ଼ା ମହୋଦୟ। ନମସ୍ତେ। ଆଜି ମୋର କବିତାର ଶିରୋନାମା ହେଲା ବିଶ୍ୱାସ ଓ ବନ୍ଧୁତ୍ୱ। ବିଶ୍ୱାସର ମାନେ ସର୍ବେ ଜାଣିବା କଥା, ନତୁବା ଶାନ୍ତ ଜୀବନେ ଦିଅଇ ବ୍ୟଥା। ବିଶ୍ୱାସରୁ ସ୍ୱା କାଢ଼ି ନେଲେ ବିଷ, ବି କାଢ଼ି ନେଲେ ହୋଇଥାଏଟି ଶ୍ୱାସ। ଶ୍ୱାସରେ ନ ଯୋଡ଼ିଲେ ହୁଏ ନିଶ୍ୱାସ, ବିଷଟି ଛଡ଼େଇ ନେଇଥାଏ ନିଶ୍ୱାସ। ତେଣୁ ଯେବେ ବିଶ୍ୱାସରେ ବିଷ ମିଶଇ, ନିଶ୍ୱାସ ନେବାଟା ମୁସ୍କିଲ ହୁଅଇ। କେବେ କେବେ ମଣିଷ ଯେ ଜୀବନ ହାରେ, ଥାଇ କିଏ ମରୁ ମରୁ ଜୀବିତ ରହେ। ରାଣ ନିୟମ କି ପ୍ରତିଶ୍ରୁତିକି ନେଇ ସମ୍ପର୍କକୁ ତୁଲାଇବା ଦରକାର ନାହିଁ। ମଣିଷ ସମ୍ପର୍କ ଘର ବସ୍ତ୍ର ବଦଳାଏ, ଯାହା କଲେ ବି ତଥାପି ଦୁଃଖୀ ରହିଥାଏ। କାରଣ ନିଜ ସ୍ୱଭାବ ବଦଳାଏ ନାହିଁ, ମଲେ ସିନା ମଣିଷର ସ୍ୱଭାବ ତୁଟଇ। ଯିଏ ଅନ୍ୟ ଲୋକ କଥା ଖରାପ ଗପଇ, ଅନ୍ୟ ପାଖେ ତୁମକୁ ଯେ ଖରାପ କହଇ, ଏଭଳି ଲୋକଠୁ ସଦା ଦୂରରେ ରହିବ, ନହେଲେ କେବେ ତୁମର ବିପଦ ଯେ ହେବ। ପରିସ୍ଥିତି ବାହାନାରେ ସମ୍ପର୍କ ଯେ ଭାଙ୍ଗେ, ଜୀବନେ ସମ୍ପର୍କ ମୂଲ୍ୟ କେବେ ସେ ନ ବୁଝେ। ଖଳ ଲୋକ ପାଖେ କେବେ ବନ୍ଧୁତ୍ୱ ନଥାଏ, ବିପଦ ବେଳେ ସେ ଲୋକ ପାଶୁ ଚାଲିଯାଏ। ଶକୁନିର ମିତ୍ର ହୋଇ ଦୁର୍ଯ୍ୟୋଧନ ମଲା, ଶ୍ରୀକୃଷ୍ଣଙ୍କୁ ମିତ୍ର କରି ଅର୍ଜୁନ ଜିତିଲା। ସେହିପରି କୃତ୍ରିମ ସେହିପରି କୁମିତ୍ର ସୁମିତ୍ର ଫଳାଫଳ ବୁଝି ବିଚାର କରିଲେ ମିଳଇ ସୁଫଳ। ବିପଦେ ବିଶ୍ୱାସେ ଯେଉଁ ଜନ ପାଶେ ରହେ, ପ୍ରକୃତ ବନ୍ଧୁତ୍ୱ ତାହାଠାରୁ ମିଳିଥାଏ। ନମସ୍ତେ। ଧନ୍ୟବାଦ କବି, ଧନ୍ୟବାଦ କବି ମହୋଦୟ। ବନ୍ଧୁତାର ସଂଜ୍ଞା ଓ ସ୍ୱରୂପ ଏବଂ ତା'ର ଚାରିତ୍ରିକ ଲକ୍ଷଣ ଦିଗରେ ଆପଣ କିଛିଟା ଆଭାସ ଦେଇଛନ୍ତି ଆପଣଙ୍କ କବିତାରେ। ବହୁତ ବହୁତ ଧନ୍ୟବାଦ। ବ୍ୟାଙ୍କ ସେବା କାର୍ଯ୍ୟରୁ ଅବସର ଗ୍ରହଣ କଲା ପରେ ସେ ମହାଶୟ ଓଂ ଶାନ୍ତିର ଜଣେ ବରିଷ୍ଠ ସଦସ୍ୟ। ସଦାସର୍ବଦା ସେ ପ୍ରଭୁଙ୍କ ପାଦପଦ୍ମରେ ନିଜକୁ ଅର୍ପଣ କରି ରଖିଛନ୍ତି। ଖୁବ୍ ଅଳ୍ପ ଦିନ ଭିତରେ ସେ ଅନେକ କବିତା ରଚନା କରିଛନ୍ତି। କବିତାର ମୋହ ସତେ ଯେପରି ତାଙ୍କୁ ଗ୍ରାସ କରିଦେଇଛି। ଆଜି ଯାଏଁ କୌଣସି କବିତା ପୁସ୍ତକ ରଚନା ନ କରିଥିଲେ ମଧ୍ୟ ଅନେକ ଗୁଡ଼ିଏ କବିତା ଅନେକ କବିତା ପାଠୋତ୍ସବରେ ସେ ଆବୃତ୍ତି କରିଛନ୍ତି। ଆଜି ଆମର ଏହି କବିତା ଆସରରେ ଏହି ବନ୍ଧୁତା ସମ୍ପର୍କିତ ଗୋଟିଏ କବିତା ତାଙ୍କଠୁ ଶୁଣିବା, ଶ୍ରୀଯୁକ୍ତ ନିରଞ୍ଜନ ନାୟକ ମହୋଦୟ। ଓମ୍ ଶାନ୍ତି। ମୋ କବିତାର ଶୀର୍ଷକ ହେ ବନ୍ଧୁ। ହେ ବନ୍ଧୁ, ପଥହରା ବାଟୋଇ ମୁଁ ସଂସାର ହାଟର, ଚାହୁଁ ଚାହୁଁ ସଞ୍ଜ ଏବେ ଆସିଲାଣି ନଇଁ, ଦେଖୁ ଦେଖୁ ଅନ୍ଧାର ବି ଆସିଲାଣି ମାଡ଼ି, ପଥ ମୁଁ ପାଉନି ଯିବି କାହିଁ କେତେ ଦୂର, ହେ ବନ୍ଧୁ ଯିବି କାହିଁ କେତେ ଦୂର। ଅସରନ୍ତି କଣ୍ଟକିତ ଜୀବନ ରାସ୍ତାରେ, ଅସରନ୍ତି କଣ୍ଟକିତ ଜୀବନ ରାସ୍ତାରେ, ଧାଇଁ ଧାଇଁ ଝୁଣ୍ଟି ଝୁଣ୍ଟି ହେଲିଣି ଅବଶ, ଶରୀର ମୋ ଜରାଜୀର୍ଣ୍ଣ ପଥ ଦିଶୁନାହିଁ, ଏକା ମୁଁ ଚାଲିଛି ସାହାରା ମୋ ନାହିଁ କେହି, ହେ ବନ୍ଧୁ ସାହାରା ମୋ ନାହିଁ କେହି। ଜୀବନ ଯୁଦ୍ଧରେ ମୁଁ ଯେ ଆହତ ସୈନିକ, ଜୀବନ ଯୁଦ୍ଧରେ ମୁଁ ଯେ ଆହତ ସୈନିକ, କ୍ଷତାକ୍ତ ହୃଦୟେ ମୋର ଅନେକ ଯନ୍ତ୍ରଣା, ମରି ମରି ବଞ୍ଚୁଥାଏ ପ୍ରତି ମୁହୂର୍ତ୍ତରେ, ତଥାପି ମୁଁ ପରାଜୟ କରିନି ସ୍ୱୀକାର। ହେ ବନ୍ଧୁ, ପରାଜୟ କରିନି ସ୍ୱୀକାର। ଆକୁଳେ ବିକଳେ ଖୋଜେ ହେ ବନ୍ଧୁ ତୁମକୁ, କହିବାକୁ ଅସରନ୍ତି ଦୁଃଖ ରାଶି ଯେତେ, ଆଖିରେ ଆଖିଏ ଲୁହ, ଅନ୍ତରେ ଅସରନ୍ତି କୋହ, ଦେଖନ୍ତି କି ଥରେ କହନ୍ତି ମୋ ଦୁଃଖର କାହାଣୀ। ହେ ବନ୍ଧୁ, କହନ୍ତି କି ଦୁଃଖର କାହାଣୀ। ପ୍ରତୀକ୍ଷାର ଏବେ ଅନ୍ତ ଘଟିଲାଣି ବନ୍ଧୁ, ପ୍ରତୀକ୍ଷାର ଏବେ ଅନ୍ତ ଘଟିଲାଣି ବନ୍ଧୁ, ଥକି ଥକି ଗଲିଣି ଖୋଜି ଖୋଜି ମୁଁ ପାଉନି, କିଛି ତ ମାଗୁନି ଦୂରେ ଥାଇ ଦିଅ ଦର୍ଶନ, ସ୍ମରି ସ୍ମରି ତୁମ ନାମ ପିଣ୍ଡୁ ଯାଉ ପ୍ରାଣ। ହେ ବନ୍ଧୁ, ପିଣ୍ଡୁ ଯାଉ ପ୍ରାଣ, ପିଣ୍ଡୁ ଯାଉ ପ୍ରାଣ। ଓମ୍ ଶାନ୍ତି। ଧନ୍ୟବାଦ କବି। ବନ୍ଧୁ ହିଁ ବନ୍ଧୁ ଆଗରେ ନିଜର ଦୁଃଖକୁ ପ୍ରକାଶ କରିଥାଏ, ନିଜର ଖୁସି ବାଣ୍ଟିଥାଏ। ଅନ୍ୟ କାହା ଆଗରେ ତା'ର ଦୁଃଖ ଶୋକକୁ ପ୍ରକାଶ କଲେ ସେ ତା ଦୁଃଖ ବୁଝିନଥାଏ। ବନ୍ଧୁ ହିଁ କେବଳ ବନ୍ଧୁକୁ ଚିହ୍ନିଥାଏ। ଏହି ମର୍ମରେ ଆପଣଙ୍କ କବିତାଟି ବେଶ ମନୋମୁଗ୍ଧକର ହୋଇପାରିଛି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପରବର୍ତ୍ତୀ କବି ନାରୀ କବି ଅଧ୍ୟାପିକା ନୀଳିମା ନନ୍ଦ, ଯିଏକି ଖାଲି କବିତା କ୍ଷେତ୍ରରେ ନୁହେଁ, ଅଭିନୟ କ୍ଷେତ୍ରରେ ମଧ୍ୟ ତାଙ୍କର ପାରଦର୍ଶିତା ଦେଖାଇ ସାରିଛନ୍ତି। ସଂଯୋଜନା କ୍ଷେତ୍ରରେ ମଧ୍ୟ ତାଙ୍କର ଦକ୍ଷତା ରହିଛି। ଗୋଟିଏ କବିତା ପୁସ୍ତକ ମଧ୍ୟ ତାଙ୍କର ପ୍ରକାଶିତ ହୋଇସାରିଛି। ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କର ବନ୍ଧୁତା ସମ୍ପର୍କିତ କବିତା ପାଠ କରିବା ପାଇଁ। ଆଜି ବିଶ୍ୱ ବନ୍ଧୁତ୍ୱ ଦିବସର ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୋର କବିତାର ଶୀର୍ଷକ ବନ୍ଧୁତା ଚିରସତ୍ୟ। ସ୍ରଷ୍ଟା ଆଉ ସୃଷ୍ଟିତତ୍ତ୍ୱ ସୃଜନୀ ପୃଷ୍ଠାରେ ତାର ଲେଖା ଅଛି କେବଳ ବନ୍ଧୁତ୍ୱ। ମାଟି, ପାଣି, ପବନ ଓ ଅନନ୍ତ ଆକାଶ ସୀମାହୀନ ବନ୍ଧୁତ୍ୱର ନୀରବ ବିସ୍ତୃତି। ସୃଷ୍ଟି ସାରା ଆଲୋକିତ ବନ୍ଧନର ମୁକ୍ତ ମୟୂଖରେ ସବୁ ଭିତରେ, ସବୁ ଭିତରେ ମୁଁ ଆଉ ମୋହର ନିବିଡ଼ ବନ୍ଧୁତ୍ୱ, ଯାହା ପାଇଁ ଦିବସ ସବୁ ଲହୁଲୁହାଣ ହୋଇ ଦୌଡ଼ୁଥାନ୍ତି ରାତ୍ରିର ପରଶ ଆଶାରେ, ଜୀବନୀ ଶକ୍ତି ଆଣନ୍ତି ନିଷ୍ପ୍ରଭ ନକ୍ଷତ୍ରମୟୀ ନୀଳାଭ ବକ୍ଷରୁ। ଆଖିପତାର ବନ୍ଧୁତ୍ୱରେ ଦୃଷ୍ଟିମାନେ ନିୟତ ବନ୍ଧିତ, ନାସା ଆଉ ନିଶ୍ୱାସର ଅବିଚ୍ଛେଦ୍ୟ ସଙ୍ଗ, ମାଟି ସହ ମୃଣ୍ମୟ ବନ୍ଧୁତ୍ୱ, ଆକାଶ ସହ ଦିଗର ଚିର ଦାମ୍ପତ୍ୟ, ସଲିଳର ସରଳତା, ବନ୍ଧା ଯେତେ ଆର୍ଦ୍ର ବିବିଧତା। ଏଇ ତ ପ୍ରାରମ୍ଭରୁ ପ୍ରଳୟ ଯାଏ ନିରାସକ୍ତ ନିରୁକ୍ତ ସତ୍ତା। କିଏ ବା ବନ୍ଧା ହେଇନି ସେଇ ବିଶ୍ଳେଷହୀନ ବନ୍ଧୁତାରେ, ଚିରସତ୍ୟତାରେ? କିଏ ବା ବନ୍ଧା ହେଇନି ସେଇ ବିଶ୍ଳେଷହୀନ ବନ୍ଧୁତାରେ, ଚିରସତ୍ୟତାରେ? ନମସ୍କାର। ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ବନ୍ଧୁତା ସମ୍ପର୍କରେ ଆପଣ ସୂଚନା ଦେଇଛନ୍ତି। ସେମାନଙ୍କ ଭିତରେ କିପରି ଆତ୍ମୀୟତା ଅଛି, କିପରି ସଂଲଗ୍ନତା ଅଛି, ସେ ସମ୍ପର୍କରେ ଆପଣ ସୂଚନା ଦେଇଛନ୍ତି ଆପଣଙ୍କ କବିତାରେ। ତାକୁ ତୁଳନା କରିଛନ୍ତି ଆମର ବନ୍ଧୁତା ଭିତରେ। ବେଶ ଉଚ୍ଚକୋଟୀର କବିତାଟି ଆପଣଙ୍କର, ଧନ୍ୟବାଦ। ଭୁଲ ଭାଲ କରୁଛୁ। ଆମର ଶେଷ କବି ହେଉଛନ୍ତି ଦେବେନ୍ଦ୍ର ପ୍ରସାଦ ପରମ ଗୁରୁ ମହୋଦୟ। କବିତା ରଚନାରେ ସେ ଯେତିକି ସୁନାମ ଅର୍ଜନ କରିନାହାନ୍ତି, ଅଭିନୟ କ୍ଷେତ୍ରରେ ସେ ବେଶ ସଫଳତା ହାସଲ କରିପାରିଛନ୍ତି। ଜଣେ ଗାଳ୍ପିକ ଭାବରେ ମଧ୍ୟ ତାଙ୍କର ସୁନାମ ଏଯାବତ୍ ରହିଛି। ସେ ମହୋଦୟଙ୍କଠୁ ଆମେ ଶୁଣିବା ଆଜିର ବନ୍ଧୁତା ସମ୍ପର୍କରେ କ'ଣ କବିତା ଆଣିଛନ୍ତି ଆମମାନଙ୍କୁ ଶୁଣାଇବା ପାଇଁ। ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ପରମ ଗୁରୁ ମହୋଦୟ। ନମସ୍କାର। ମୋର କବିତାର ଶୀର୍ଷକ ହେଲା ସେଇ ତ ବନ୍ଧୁତା ଗୋଟିଏ ବିଶ୍ୱର। ସେଇ ତ ବନ୍ଧୁତା ଯିଏ ଯୋଡ଼ି ଦିଏ ଅନେକ ଭିନ୍ନତାକୁ ଏକତାରେ, ନିରାଶାର ସମାଧିରେ ଅନେକ ଆଶାର କିରଣ। ଏବେ କିନ୍ତୁ ଏବେ ନୂଆ ଶବ୍ଦ ସବୁ କ୍ଷତ କରିସାରିଲେଣି ତା ହୃଦୟକୁ। ଶଠତା ଆଉ ପ୍ରତାରଣା ଦ୍ୱାରପାଳ ହେଇ ସାଜିଛନ୍ତି ତାର। ମାୟା ଆଉ ଛଳନା ତା ମଝି ଅଗଣାର ଅତିଥି। ତଥାପି ତଥାପି ଲିଭିବନି କେବେ ବନ୍ଧୁତାର ସଙ୍ଗୀତ। ସୃଷ୍ଟିର ପ୍ରଥମ ଅକ୍ଷରରେ ଲେଖା ଅଛି ତା ସ୍ୱର, ସେଇ ତ ବନ୍ଧୁତା, ଗୋଟିଏ ବିଶ୍ୱର। ନମସ୍କାର। ଧନ୍ୟବାଦ କବି। ଆପଣ ଆଜିର ବନ୍ଧୁତାକୁ ଟିକିଏ ଭିନ୍ନ ଦୃଷ୍ଟିରେ ଦେଖିଛନ୍ତି। ବନ୍ଧୁତା ଶବ୍ଦ ମଧ୍ୟରେ ଯେଉଁ ଅନାବଶ୍ୟକ ଶବ୍ଦ ଗୁଡ଼ିକ ପଳେଇ ଆସୁଛି, ତାକୁ ଆପଣ ସ୍ଥାନ ଦେଇଛନ୍ତି ଆପଣଙ୍କ କବିତାଟିରେ। ବେଶ ମନୋମୁଗ୍ଧକର ହୋଇପାରିଛି କବିତାଟି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।